ଅଧବାଟରେ ଟ୍ରେନରୁ ଆସିଲା ବେଳେ ତାଙ୍କର ଦେହ ଦେଇଯାଇଛି। ବର୍ତ୍ତମାନ ଆମେ କ'ଣ ଖାଇବୁ, କେମିତି ଚଳିବୁ? ମୋର ସାନ ଭାଇ, ତିନି ଭଉଣୀ, ମୋ ବିଧବ ମା, ମୋ ବୁଢ଼ା ବୁଢ଼ୀ ବାପା ମାଆଙ୍କୁ ମୁଁ ନେଇକିରି ଆମେ କି ସଂସାର କରିବୁ? ଆମେ ବର୍ଷ ହେଲା ଦେଖିନୁ, ଆମ ପାଇଁ ଆମ ବାପାଙ୍କର ଜୀବନ ଚାଲିଗଲା। ଆମ ବାପା ଆମ ପାଇଁ ଦାଦନ ଘଟିବାକୁ ଯାଇଥିଲେ, ଆମ ପାଇଁ ଆମ ବାପାର ଜୀବନ ପଳେଇଲା। ଏଣିକିଠୁ ଏତେ ବଡ଼ କରିଥିଲେ, ପାଠ ପଢେଇକିରି ବଡ ମଣିଷ ଶେଷରେ ଜନ୍ମ ଦେଲେ ବାପା, ମୁଁ ଆମେ ଯାଇପାରିଲୁନୁ। ଆମେ ସରକାର ଆମକୁ ମୁହଁକୁ ଯାଇକି ଆମକୁ କିଛି ବଞ୍ଚିବାକୁ ଦିଅନ୍ତୁ, ଆମେ କେମିତି ବଞ୍ଚିବୁ? ଆମ ପିଲା ଭାଇକୁ ନେଇକିରି ଆମର ରୋଜଗାରିଆ ବୋଲି କେହି ନାହାନ୍ତି। ଏବେ ମୁଁ ଚାହୁଁଛି ସରକାର ପାଖରୁ କିଛି ଆର୍ଥିକ ସହାୟତା ଆମ ପରିବାରକୁ ମିଳୁ। ମୋ ବିଧବା ମାଆର ସାତ ଦିନିଆ ମେଡିସିନ ଖର୍ଚ୍ଚ ଆମେ କୋଉଠୁ ଆଣିବୁ? ମୋ ପିଲା ଭାଇର ପାଠପଢା ଖର୍ଚ୍ଚ ଆମେ କୋଉଠୁ ଆଣିବୁ? ଆମେ ତ ଦିନେ ବି ବାହାରକୁ ଗୋଡ଼ କାଢ଼ିନୁ। ଆମ ବାବା ଆମ ଦେଖି ଏତେ ଖୁସିରେ ରଖିଥିଲେ, ଦାଦନ ଘଟିକିରି ଆଜି ଆମର ଏଇ ଅବସ୍ଥା। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଆମ ବାପା ଆମକୁ ଯେମିତି ରଖିଥିଲେ ସେମିତି କିଛି ସାହାଯ୍ୟ କରି ରଖିବାକୁ। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ କର, ଆମେ ବଞ୍ଚିବୁ କେମିତି? ପାଞ୍ଚ ଦିନ ହେଲା ଆମ ବାପା ନାହାନ୍ତି ବୋଲି ଆମ ଘରେ ଚୁଲି ନାଗୁନି। ଆମ ବାପାର ଡେଡ୍ ବଡି ଆସିଲା ନାହିଁ କି? ଆମ ବାପା ମୁଁ ଚାହିଁ ପାରିଲୁନୁ। ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଆମ ବାପାକୁ ରଖିଛନ୍ତି, ତାଙ୍କ ଫୋନ କରି କହୁଛନ୍ତି ତାଙ୍କର ସଂସ୍କାର ହେଇଯାଇଛି ବୋଲି। କାଲି ପୋଲିସ ଫୋନ କରିଥିଲେ, କହିଲେ ତମ ବାପାଙ୍କୁ ସଂସ୍କାର କରାଯାଇ ପୋତିଦେଲେ। ମରିଗଲା, ଆମେ କେମିତି ପୋଷା ଦେବୁ? ବୁଢା ବୁଢୀ ଏ କୁଟୁମ୍ବକୁ ଧରିକିରି ମୁଁ କେମିତି ବଞ୍ଚିବି? ବୁଢ଼ା କେମିତି ବଞ୍ଚିବ? ପିଲାମାନେ କେମିତି ବଞ୍ଚିବେ? ଆମେ ସାତ ଜଣ ନା ଛଅ ଜଣ ହେଉଛୁ, ମୋ ମୁଣ୍ଡ ଠିକ ନାହିଁ ଆଜ୍ଞା। ମୋ ପୁଅକୁ କିଏ ବାଟରେ କୋଢ଼େ ରଖିଦେଲା? ମୋର ଅନୁଗୁଳ ନହେଉଛି ପୁଅ, କଣ କହିବି? ମୁଁ ମରିଥିଲେ ମୋ ଦିଗର ପୁଅ କରିଥାନ୍ତୁ। ମୋ ପୁଅ ତ ମତେ କାନ୍ଦିରେ ନେଇଥାନ୍ତା, ମୋ ଗଳା ମାଳି ମୋର ଖାନ୍ଦେରେ ମୋତେ ନେଇଥାନ୍ତା। ମୁଁ ମରିଥିଲେ ଭୋଜି ଭାତ ଆଜ୍ଞା କରିଥାନ୍ତେ। ମୁଁ ଏ ପରିବାର ଧରିକିରି ବୁଢ଼ା ବୁଢ଼ୀ ଆମେ କେମିତି ଚଳୁବୁ? ମୁଁ ଜାଣିବା ସମୟରେ ବାପା ଦୀର୍ଘ 30 ବର୍ଷ ଧରି ଖଟି ଆସୁଛନ୍ତି। ସେ ଦିନ ମଜୁରିଆ ଭାବେ ଦାଦନ ସମୟରେ ସୁରତରେ ଖଟୁଥିଲେ। ଖଟୁଥିବା ସମୟରେ ଯିବା ଆସିବା ତାଙ୍କ ଚାଲିଥିଲା। ଏମିତି ବି ବର୍ଷେ ବୋଲି ବି ସେ କେବେ ଗାଁରେ ମଧ୍ୟ ରହିନାହାନ୍ତି, କାରଣ ଘରର ଅଭାବ, ଆମର ପଢ଼ା ଖର୍ଚ୍ଚ, ଖିଆପିଆ ସବୁପାଇଁ ତାଙ୍କୁ ବାହାରକୁ ଯିବା ନିହାତି ପଡ଼ୁଥିଲା। ତେଣୁକରି ସେ ପଇସା ଇନକମ୍ କଲେ ଆମ ପଢ଼ା ଖର୍ଚ୍ଚ, ମାଆଙ୍କ ଦେହ ମେଡ଼ିସିନ୍, ରୋଗୀ ନକୋତ ମା, ଆଉ ଭଉଣୀ ଶାଶୁର ଗୋଟେ ଯାଇଥିଲେ ବଡ଼ ଭଉଣୀ, ତାଙ୍କର ବାକି। ଏହି ସମୟରେ ଯେତେବେଳେ 25 ତାରିଖରେ ବାପା ଘରୁ ଫେରିବା ସମୟରେ ସକାଳ ସାତଟାରେ ଟ୍ରେନ୍ରେ ବସିଥିଲେ, ଯେତେବେଳେ ତାଙ୍କର 4-5ଟା ସେନ୍ସଲେସ୍ ହେଇଯାଇଥିଲେ, ଆମର ମଝିଆ ଜ୍ୱାଇଁ କହିଲେ ବାପା ସେନ୍ସଲେସ୍ ହେଇଯାଇଛନ୍ତି,
ଆଉ ଆମେ ମେଡ଼ିକାଲ ଧରି ଯାଉଛୁ, ସେ ମେଡ଼ିକାଲ ନେଲୁ, ସେଠି ଡକ୍ଟର ମୃତ ବୋଲି ଘୋଷଣା କରିଥିଲା। ଡେଡ୍ ବଡି ସେଠି ବାରଦା ଷ୍ଟେସନ ବାହାର ମେଡ଼ିକାଲ COVID-19 ହସ୍ପିଟାଲରେ ଭର୍ତ୍ତି କରିଥିଲେ, ମୃତ ବୋଲି ଘୋଷଣା କରିଥିଲେ। ଡେଡ୍ ବଡି ତ ଆଉ ଆସିବନି ବୋଲି କହିଲେ, ତାଙ୍କେ ସେଠି ରଖିଲେ, ସଂସ୍କାର କରିଦେଲେ, ଶବ ସଂସ୍କାର। ତେଣୁ ଆମେ ବର୍ତ୍ତମାନ କେମିତି ଚଳିବୁ, ସରକାରଙ୍କୁ ଅନୁରୋଧ କିଛି ସାହାଯ୍ୟ କରିବେ ଆର୍ଥିକ ସାହାଯ୍ୟ। ସାର୍, ତାଙ୍କେ ଟ୍ରେନ୍ରେ ଆସୁଥିଲେ, ମୋ ସଡ଼ୁ ଆଉ ଶ୍ୱଶୁର, ଗୋର୍ଦ୍ଧା ଷ୍ଟେସନରେ ତାଙ୍କର ମୃତ୍ୟୁ ହୋଇଗଲା, ମହାରାଷ୍ଟ୍ର। ଆଉ ମୃତ୍ୟୁ ହେଲା ପରେ ମାନେ ସଡ଼ୁଙ୍କର ଆଉ ବାବାଙ୍କର ତାଙ୍କ ଦିଗେ ଅଲଗା ରଖାହେଲା ମେଡ଼ିକାଲରେ। ଅଲଗା ରଖିଲା ଭିତରେ ସେଇଠୁ ଗୋଟେ ଦିନ ପରେ ଡକ୍ଟରକୁ ପଚାରିବାରୁ ମୋ ସଡ଼ୁକୁ ମୁଁ କାହାକୁ ଫୋନ୍ କରିଥିଲି, ମୋ ସଡ଼ୁ କହିଲେ ଯେ ଆଉ କାଲି ସକାଳକୁ ରିପୋର୍ଟ ଆସିବ ବୋଲି। ଆଉ ରିପୋର୍ଟ ଆସିଲା ପରେ ଜଣେ କହିଲା ଭଲ ଆସିଛି, ଆଉ ଜଣଙ୍କର ଖରାପ ଆସିଛି, ମାନେ ଆମେ ସେଇଟା କିଛି ଜାଣିପାରୁନୁ। ତାପରେ ଆଉ ଦିନ ପରେ ମୁଁ ଫୋନ୍ କରିଥିଲି, ପଚାରିଲୁରୁ କହିଲେ ଆଉ ନାଇଁ, ମୋ ରିପୋର୍ଟ ମାନେ ଭଲ ଆସିନି, ଆଉ ବାବାଙ୍କର ରିପୋର୍ଟ ଭଲ ଆସିଛି, ତ ସେଟା ବି ମଧ୍ୟ ଜାଣିପାରୁନୁ। ତାପରେ ତାଙ୍କ ଦେଇକି ନେଇଗଲେ ଗୋଟେ ମେଡ଼ିକାଲ, କହିଲେ ଆଉ ମୋତେ ଅଲଗା ନେଇକି ରଖିଛନ୍ତି, ଆଉ ଫୋନ୍ କରନ। ଫୋନ୍ କଲା ପରେ ମୁଁ ମାନେ ପୋଲିସ ଛଡ଼େଇକି ନେଇଛି ମୋବାଇଲ। ତାପରେ ସେଦିନଠୁ ଫୋନ୍ କଲା, ଗୋଟେ ଘଣ୍ଟା ପରେ ଫୋନ୍ କଲା ପରେ ତାଙ୍କ ପାଖରେ ମୋବାଇଲ ଆଉ ନାହିଁ, ମୋବାଇଲ ଏବେ କଥା ହେଇନି ଦୁଇ ଦିନ ହେଲା, ନାହିଁ ଆଉ ଦୁଇ ଦିନ ହେଲା ଫୋନ୍ ଲାଗୁନି। ତାପରେ ତାଙ୍କେ ଗଲେ କି ନ ଆସିଲେ କି କ'ଣ କିଛି ଆମେ ଜଣାପଡ଼ୁନୁ। ପୋଲିସ ପାଖକୁ କ'ଣ ଫୋନ୍ କରିବାରୁ ମୋ ଶଳା ସବୁ କହୁଛନ୍ତି ଯେ କ'ଣ ନାହିଁ, ତାଙ୍କର ବିଜାର କରନ ଆଉ ହଇରାଣ କରନ, ଏମିତି ସବୁ କ'ଣ କହୁଛନ୍ତି ତାଙ୍କେ କହୁଥିଲେ। ଆଉ ବର୍ତ୍ତମାନ ଏବେ ଆମେ ଖାଲି ଜାଣିବାକୁ ଚାହୁଁଛୁ, ରାଜ୍ୟ ସରକାରକୁ ଆମେ ଖାଲି ଗୋଟେ କଥା କହିବାକୁ ଚାହୁଁଛେ, ଯେଉଁ ଲୋକ ଅଛନ୍ତି ତାଙ୍କୁ ଟିକିଏ ଆମ ଦିଲେ ମାନେ ଆମର କଥାବାର୍ତ୍ତା, ତାଙ୍କେ କେମିତି ରହୁଛନ୍ତି, କେମିତି ଖାଉଛନ୍ତି, କେମିତି କ'ଣ କରୁଛନ୍ତି, ଖାଲି ଆମେ ସେତିକି ଜାଣିବାକୁ ଚାହୁଁଛୁ। ଟ୍ରିଟମେଣ୍ଟ ହେଉଛି ନା ନାହିଁ ଆଉ କ'ଣ ହେଉଛି ଖାଲି ସେତିକି ଆମକୁ ଜଣାନ୍ତୁ ହେଲା। ଆଉ କିଛି ଥାନାରେ ମଧ୍ୟ କହିଥିଲୁ, ତହସିଲଦାରକୁ ମଧ୍ୟ ରିପୋର୍ଟ ଦେଇଥିଲୁ, ତହସିଲଦାର କ'ଣ କରିଛନ୍ତି କ'ଣ ନାହିଁ ଆମେ ମଧ୍ୟ ସେଇଟା ଜାଣିନୁ। ଆମର ସେ ରିପୋର୍ଟ ମଧ୍ୟ କିନ୍ତୁ ଜଲ୍ଦି ଶୀଘ୍ର କି କେଉଁଠି ଅଛି କିନ୍ତୁ ଭଲରେ ଆମେ ଟିକିଏ ଜାଣିବାକୁ ଚାହୁଁଛୁ ଖାଲି। ଆଉ ଆମର ଯେଉଁ ସଡ଼ୁ ଅଛନ୍ତି ତାଙ୍କ କଥା ମଧ୍ୟ ଟିକିଏ ଇଏ ନେଉ, ମାନେ ତାଙ୍କ କଥା ଯିଏ ତ ଗଲା ପଳେଇଲା ଗଲା ଆଉ ଆସିବେନି, ଆଉ ଯିଏ ଅଛି ତାଙ୍କ କଥା ଟିକିଏ ମାନେ ଭଲରେ ଇଏ କରନ୍ତୁ, ଆଉ ଆମେ ତାଙ୍କ ସହିତ ଯିନି କଥା ହେଇପାରୁ, ଏତିକି ଆମର ଖାଲି ଅନୁରୋଧ, ଆଉ ଆମକୁ କିଛି ନାହିଁ। କାଳପଡ଼ାର ଯେଉଁ ଖବରଟି ବର୍ତ୍ତମାନ ଅଛନ୍ତି ୱାର୍ଦା ଷ୍ଟେସନରେ, ଯେଉଁଦିନ ସେମାନେ ଆସି ୱାର୍ଦା ଷ୍ଟେସନରେ ପହଞ୍ଚିଲେ ସେଇଦିନ ମୁଁ ତାଙ୍କର ଜ୍ୱାଇଁ ଝିଅ ହେବ ତାଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି। ସିଏ କହିଲେ ବର୍ତ୍ତମାନ ଶ୍ୱଶୁର ମୋର ଏଠି ଅଛନ୍ତି, ମାନେ ଅଲରେଡ଼ି ଡେଡ଼୍ ହୋଇଯାଇଛନ୍ତି, ପଜିଟିଭ୍ ଆସୁ, କରୋନା ପଜିଟିଭ୍ ଆସୁଛନ୍ତି। ତାଙ୍କୁ ନେଇଛନ୍ତି କେଉଁଠିକି, ପୋଷ୍ଟମର୍ଟମ୍ ରିପୋର୍ଟ କରିବା ପାଇଁ ତାକୁ ନେଇଛନ୍ତି। ମୁଁ ଏଠି ଅପେକ୍ଷା କରିଛି, ପୋଷ୍ଟମର୍ଟମ୍ ହୋଇସାରିଲା ପରେ ମୁଁ କହିଲି ଠିକ୍ ଅଛି, ଆପଣ ପୋଷ୍ଟମର୍ଟମ୍ କରିସାରିଲା ପରେ ମୋତେ ଖବର ଦେବେ। ଖବର ଦେଲା ପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ଯୋଗାଯୋଗ କରି କେମିତି ଡେଡ଼୍ ବଡ଼ିଟା ଆସିବ ସେ ପ୍ରକାର ବ୍ୟବସ୍ଥା କରିବୁ। କିନ୍ତୁ ଗତକାଲି ମୁଁ ଯାହା ଖବର ପାଇଲି ଯେ ତାଙ୍କ ଶ୍ୱଶୁର ଅଲରେଡ଼ି ସେଇ ୱାର୍ଦା ଷ୍ଟେସନରେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଯଦି ଏକ୍ସପାୟାର୍ଡ଼ କରିଯାଇଛନ୍ତି ତାଙ୍କୁ ମଧ୍ୟ ସେଇଠି ସମାଧି ଦେଇଦେଇଛନ୍ତି। କିନ୍ତୁ ତାଙ୍କ ଜ୍ୱାଇଁ ବର୍ତ୍ତମାନ କରୋନା ପଜିଟିଭ୍ ଯେହେତୁ ଅଛି, ସିଏ ବର୍ତ୍ତମାନ ସେଠି ତାଙ୍କର ଆଇସୋଲେସନ ୱାର୍ଦା ଆଇସୋଲେସନ ସେଣ୍ଟରରେ ବର୍ତ୍ତମାନ ସେ ରହିବେ 14 ଦିନ ରହିବେ। ତେଣୁ ତା ପରବର୍ତ୍ତୀ ସମୟରେ ସିଏ ଆସିଥିଲେ, ତାଙ୍କ ଘର ଲୋକ ଆସିଥିଲେ, ତାଙ୍କୁ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇଛି ଯେ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ଯୋଗାଯୋଗ କରିକି ଗୋଟେ ଲେଖିବୁ, ଚିଠି ଲେଖିବୁ, ତାପରେ ଯାହା କରାଯିବ ବ୍ୟବସ୍ଥା, ଯେମିତି ଯାହା ନିୟମ ଅନୁସାରେ ଯଦି କିଛି କ'ଣ ବ୍ୟବସ୍ଥା କରାଯାଏ କରାଯିବ। ନାଇଁ, ଶ୍ୱଶୁରର ମୁଁ ଯେତିକି ଖବର ପାଇଛି ଶ୍ୱଶୁରର ପଜିଟିଭ୍ ବାହାରିନି, କିନ୍ତୁ ଜ୍ୱାଇଁର ପଜିଟିଭ୍ ବାହାରିଛି। ତା'ର ଅନ୍ୟ କୌଣସି ଶାରୀରିକ କାରଣ ନେଇକି ସେଇଟା ତାଙ୍କର ମାନେ ଏକ୍ସପାୟାର୍ଡ଼ ହୋଇଯାଇଛି, କିନ୍ତୁ କରୋନା ପାଇଁ ସେଇଟା ଏକ୍ସପାୟାର୍ଡ଼ ହୋଇନି, ଯେତିକି ମୁଁ ଖବର ତାଙ୍କ ସହିତ କଲେକ୍ସନ୍ କରିଛି। ବର୍ତ୍ତମାନ ଜ୍ୱାଇଁ ତାଙ୍କର ସେଠି ଅଛନ୍ତି, ତାଙ୍କ ସହିତ ବି ମୁଁ ଟଚ୍ ରଖୁଛି। ସିଏ ମେଡ଼ିକାଲ ତ ନୁହଁ, କୋଭିଡ଼ ହସ୍ପିଟାଲ ୱାର୍ଦା, କୋଭିଡ଼ ହସ୍ପିଟାଲରେ କୋଭିଡ଼ କେୟାର ସେଣ୍ଟରରେ ବର୍ତ୍ତମାନ ସିଏ ଅଛନ୍ତି। ଯେହେତୁ ତାଙ୍କର ପଜିଟିଭ୍ ବାହାରିଛି, ସେ ବର୍ତ୍ତମାନ ସେଠି ମାନେ COVID-19 ନିୟମ ଅନୁସାରେ ସେଠି, ଆମର ଯେମିତି ଓଡ଼ିଶାରେ ଅଛି ବର୍ତ୍ତମାନ 14 ଦିନ ହୋଇଛି, ତାଙ୍କର ସେଠି କେତେ ଦିନ ରହିବେ ସେଇଟା ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କୁ ଯୋଗାଯୋଗ କରିକି କରାଯିବ।